ଆଜି ଆମେ ପଢ଼ିବା ଓଡ଼ିଶାରେ ବୌଦ୍ଧ ସଂସ୍କୃତି। ତ ବିଷୟ ପ୍ରବେଶ। ବୌଦ୍ଧ ଧର୍ମର ସୃଷ୍ଟି ଓ ବିକାଶ। ଗୌତମ ବୁଦ୍ଧ କପିଳାବସ୍ତୁ ରାଜ୍ୟରେ ଖ୍ରୀଷ୍ଟପୂର୍ବ 567ରେ ଜନ୍ମଗ୍ରହଣ କରିଥିଲେ। ବୁଦ୍ଧଙ୍କ ପ୍ରଚାରିତ ବୌଦ୍ଧ ଧର୍ମ ବିଶ୍ୱବିଦିତ। ଓଡ଼ିଶା ଥିଲା ବୌଦ୍ଧ ଧର୍ମ ପ୍ରଚାର ପ୍ରସାରର ପୃଷ୍ଠଭୂମି। ବୁଦ୍ଧଙ୍କ ସମୟରୁ ହିଁ ଉତ୍କଳରେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ଆରମ୍ଭ ହୋଇଥିଲା। ବୁଦ୍ଧଙ୍କ ନିର୍ବାଣ ପରେ ତାଙ୍କର ଦେହାବଶେଷ ବିଭିନ୍ନ ଦେଶକୁ ନିଆଯାଇ ସ୍ମୃତି ସ୍ତୂପମାନ ନିର୍ମାଣ କରାଯାଇଥିଲା। ବୁଦ୍ଧଙ୍କର ଏକ ଦନ୍ତକୁ ସନ୍ନ୍ୟାସୀ ଥେରକ୍ଷାମ ସ୍ତୂପରେ ପ୍ରତିଷ୍ଠା ନିର୍ମିତ କଳିଙ୍ଗକୁ ନେଇଥିଲେ। ବୌଦ୍ଧ ବ୍ରହ୍ମଦତ୍ତ କଳିଙ୍ଗର ତତ୍କାଳୀନ ରାଜଧାନୀ ଦନ୍ତପୁରରେ ଅବସ୍ଥାନ କରୁଥିଲେ ଓ ଏହାର ପୂଜା ନିମିତ୍ତ ଏକ ସୁବିଶାଳ ଚୈତ୍ୟ ନିର୍ମାଣ କରିଥିଲେ। ସେହି କାଳରୁ ଦାଠାଧାତୁ ବଂଶର ଅମର କବି ସିଂହଳୀୟ ଧର୍ମକୀର୍ତ୍ତିଙ୍କ ପର୍ଯ୍ୟନ୍ତ ଦନ୍ତପୁର କଳିଙ୍ଗବାସୀଙ୍କ ଧର୍ମଜୀବନର ପ୍ରାଣକେନ୍ଦ୍ର ଥିଲା। ବୌଦ୍ଧ ଧର୍ମର ଇତିହାସରେ ଖ୍ରୀଷ୍ଟପୂର୍ବ 261ରେ ଘଟିଥିବା କଳିଙ୍ଗ ଯୁଦ୍ଧ ଏକ ସ୍ମରଣୀୟ ଘଟଣା। ବୌଦ୍ଧ ଧର୍ମ ସମ୍ରାଟ ଅଶୋକଙ୍କ ପୃଷ୍ଠପୋଷକତା ଲାଭ କରି ହିମାଳୟଠାରୁ କୁମାରିକା ଯାଏ ସମଗ୍ର ଭାରତରେ ଓ ଭାରତ ବାହାରେ ପଶ୍ଚିମରେ ଗ୍ରୀସଠାରୁ ପୂର୍ବରେ ବ୍ରହ୍ମଦେଶ ପର୍ଯ୍ୟନ୍ତ ଏବଂ ଦକ୍ଷିଣରେ ସିଂହଳ ଯାଏ ବ୍ୟାପ୍ତ ଥିଲା। କଳିଙ୍ଗ ମହାଯୁଦ୍ଧର କାରଣ ବିଷୟରେ ଇତିହାସ ନୀରବ। ଓଡ଼ିଶାରେ ଯେଉଁ କିମ୍ବଦନ୍ତୀ ପ୍ରଚଳିତ ଅଛି ସେଥିରୁ ଜଣାଯାଏ ଯେ ଅସାମାନ୍ୟ ସୁନ୍ଦରୀ କାରୁବକୀ ଥିଲେ କଳିଙ୍ଗର ଜନୈକା କୈବର୍ତ୍ତ କନ୍ୟା। ତାଙ୍କର ସୌନ୍ଦର୍ଯ୍ୟ କାହାଣୀ ସମଗ୍ର ଭାରତବର୍ଷରେ ବହୁଳ ଭାବେ ପ୍ରଚାରିତ ଥିଲା। ସୁନ୍ଦରୀ କାରୁବକୀଙ୍କ ଆକର୍ଷଣ ହିଁ ଥିଲା ସମ୍ରାଟ ଅଶୋକଙ୍କ କଳିଙ୍ଗ ଅଭିଯାନର କାରଣ। ଯୁଦ୍ଧ ପରେ ଅଶୋକ କାରୁବାକୀଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ନିର୍ଦ୍ଦେଶ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଏଣୁ ଅଶୋକଙ୍କ ରାଜତ୍ୱ କାଳରେ କଳିଙ୍ଗରେ ବୌଦ୍ଧ ଧର୍ମ ଅଧିକ ପ୍ରଚାର ଲାଭ କରିଥିଲା। ଏହି ସମୟରେ ବୌଦ୍ଧ ଧର୍ମର ଉତ୍ତରୀୟ ଅଭ୍ୟୁତ୍ଥାନରେ ଭାରତୀୟ ଧର୍ମର ଅଗ୍ରଗଣ୍ୟ ଧର୍ମ ରୂପେ ବ୍ରାହ୍ମଣ୍ୟ ଧର୍ମ ଗୌରବ ପୁନଃ ପ୍ରତିଷ୍ଠା ନିମିତ୍ତ ସାରା ଭାରତରେ ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେଲା ତାହାରି ଫଳସ୍ୱରୂପ ଶୁଙ୍ଗ ପୁଷ୍ୟମିତ୍ରଙ୍କ ସେନାପତିତ୍ୱରେ ଏକ ମହାନ ରାଜନୈତିକ ବିପ୍ଳବ ଓ ସାମରିକ ଷଡ଼ଯନ୍ତ୍ର ସୃଷ୍ଟି ହେଲା। ଶେଷ ମୌର୍ଯ୍ୟ ସମ୍ରାଟ ବୃହଦ୍ରଥଙ୍କୁ ଖ୍ରୀଷ୍ଟପୂର୍ବ 187ରେ ହତ୍ୟା କରି ପୁଷ୍ୟମିତ୍ର ମଗଧ ସିଂହାସନ ଅଧିକାର କଲେ। ବ୍ରାହ୍ମଣ ଧର୍ମ ପୁନଃପ୍ରତିଷ୍ଠିତ ହେଲା ଓ ଭାଗବତ ଶୈବ ଶାକ୍ତ ମତବାଦ ବ୍ରାହ୍ମଣ ଧର୍ମର ଅଙ୍ଗୀଭୂତ ହେଲା। ଏହା ଦ୍ୱାରା ବ୍ରାହ୍ମଣ୍ୟ ଧର୍ମ ଏକ ନୂତନ ଭୂମିକା ଗ୍ରହଣ କରିବା ସଙ୍ଗେ ସଙ୍ଗେ ନୂତନ ଧର୍ମଜୀବନର ବାର୍ତ୍ତା ପ୍ରଚାର କଲା। ଏହା ଫଳରେ ବୌଦ୍ଧ ଆଚାର୍ଯ୍ୟମାନେ ବୌଦ୍ଧ ଧର୍ମର ପ୍ରତିଷ୍ଠା ଗୌରବ ଓ ମହତ୍ତ୍ୱ ଅକ୍ଷୁଣ୍ଣ ରଖିବା ନିମିତ୍ତ ପ୍ରଚେଷ୍ଟା କଲେ। ମହାସଂଘିକ ଓ ସର୍ବାସ୍ତିବାଦୀ ବୌଦ୍ଧମାନେ ଏହାର ନେତୃତ୍ୱ ନେଲେ। ବୌଦ୍ଧ ଧର୍ମକୁ ଗଣଧର୍ମ ବା ଲୋକପ୍ରିୟ ଧର୍ମ ରୂପେ ଗଢ଼ି ତୋଳିବା ଥିଲା ଏହି ଆନ୍ଦୋଳନର ମୂଳ ଲକ୍ଷ୍ୟ। ମହାସଂଘିକମାନେ କଠୋର ନୀତିନିୟମ ରକ୍ଷା କରିବାକୁ ଯାଇ ବୌଦ୍ଧ ଧର୍ମକୁ ଲୋକଧର୍ମୀ କରିବାରେ ଅସଫଳ ହେବାରୁ ସର୍ବାସ୍ତିବାଦୀମାନେ ସେହି ସୁଯୋଗରେ ନିଜର ନୀତି ବିଶ୍ଳେଷଣ କରି ଅବଦାନ ପୁସ୍ତକାବଳୀ ସହିତ ଯେଉଁ ପ୍ରଜ୍ଞାପାରମିତା ଗ୍ରନ୍ଥ ପ୍ରକାଶ କଲେ ତାହା ଭାରତୀୟ ଧର୍ମ ଦର୍ଶନ ଓ ସାହିତ୍ୟରେ ଏକ ମହାବିପ୍ଳବ ସୃଷ୍ଟି କଲା। ଏଥିରୁ ହିଁ ମହାଯାନ ବୌଦ୍ଧ ଧର୍ମର ଅଭ୍ୟୁଦୟ ହେଲା। ଭାରତରେ ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀରୁ ସପ୍ତମ ଶତାବ୍ଦୀ ମଧ୍ୟରେ ବୌଦ୍ଧ ମହାଯାନ ଶାଖାର ସାହିତ୍ୟ ଦର୍ଶନ କଳା ଓ ସ୍ଥାପତ୍ୟ ଯେଉଁ ବିକାଶ ସାଧିତ ହୋଇଥିଲା ସେଥିରେ ଅସାରଦାନ ଥିଲା ଅତୁଳନୀୟ। ଓଡ଼ିଶାରେ ଯେଉଁ ଶାଖା ଅଭ୍ୟୁଦୟ ଓ ବିକାଶ ସହିତ ବୌଦ୍ଧ ମାଧ୍ୟମିକ ଦର୍ଶନର ସୃଷ୍ଟି ହୋଇଥିଲା ଏହାଛଡ଼ା ଭାରତ ବାହାରେ ବୌଦ୍ଧ ଧର୍ମର ପ୍ରସାର କାର୍ଯ୍ୟରେ ଓଡ଼ିଶାର ପତାଶ୍ରୟମାନ ବିଶେଷ ସହାୟକ ହୋଇଥିଲା। ମହାଯାନ ଶାଖାର ବିକାଶ କାଳରେ ଓଡ଼ିଶାରେ ପରିମଳଗିରି ସୁରଭଗିରି ଭରଶୈଳ ତାମ୍ରଲିପ୍ତ ଓ ଚେଡ଼ିତାଳ ପ୍ରଭୃତି ବୌଦ୍ଧ ସାଂସ୍କୃତିକ ପୀଠମାନ ଗଢ଼ି ଉଠିଥିଲା। ଏହି ପୀଠଗୁଡ଼ିକରେ ନାଗାର୍ଜୁନ ଆର୍ଯ୍ୟଦେବ ସର୍ବଗାମୀ ଧର୍ମକୀର୍ତ୍ତି ପ୍ରଭୃତି ଆଚାର୍ଯ୍ୟମାନେ ଅବସ୍ଥାନ କରିଥିଲେ। ଏସବୁ ପୀଠରେ ବୌଦ୍ଧ ଦର୍ଶନ ନ୍ୟାୟ ଓ ସାହିତ୍ୟର ପ୍ରଭୃତି ଉନ୍ନତି ସାଧିତ ହୋଇଥିଲା। ତାପରେ ଦେଖିଦେବେ ଟିକେ ଚୀନ ପରିବ୍ରାଜକ ଫାହିୟାନ ଖ୍ରୀଷ୍ଟୀୟ 5ମ ଶତାବ୍ଦୀରେ ଏବଂ ହୁଏନସାଂ ଓ ଇତସିଂ 7ମ ଶତାବ୍ଦୀରେ ଭାରତ ଭ୍ରମଣରେ ଆସିଥିଲେ। ସେମାନଙ୍କ ମଧ୍ୟରେ ଫାହିୟାନ ଓ ଇସିଂ ପରିବ୍ରାଜକଦ୍ୱୟ ତାମ୍ରଲିପ୍ତ ପର୍ଯ୍ୟନ୍ତ
ଆସିଥିଲେ, କିନ୍ତୁ ହୁଏନ୍ ସାଂ ଓଡ଼ିଶାର ସମସ୍ତ ବୌଦ୍ଧ ପୀଠ ପରିଦର୍ଶନ କରିଥିବାର ଜଣାଯାଏ। ଫା ହିୟାନ୍‌ଙ୍କ ସମୟରେ ତାମ୍ର ଲିପିରେ ଥିବା 24ଟି ବୌଦ୍ଧ ବିହାରର ସଂଖ୍ୟା ହ୍ରାସ ପାଇଥିଲା ଓ ହିନ୍ଦୁ ମନ୍ଦିରମାନ ଗଢ଼ି ଉଠିଥିଲା। ସେତେବେଳେ ଆଧୁନିକ ଓଡ଼ିଶାର ଉତ୍ତରଦେଶ, କଙ୍ଗଦ, କଳିଙ୍ଗ ଓ କୋଶଳ 4ଟି ସ୍ୱାଧୀନ ରାଜ୍ୟ ଥିଲା। ତାଙ୍କ ସମୟରେ କଳିଙ୍ଗ ଓ କଙ୍ଗଦରେ ବୌଦ୍ଧ ଧର୍ମ ହ୍ରାସ ପାଇଥିଲେ ମଧ୍ୟ ଉତ୍ତରଦେଶରେ ଅତି ଉଜ୍ଜ୍ୱଳ ଥିଲା। ପୁଷ୍ପଗିରି ଓ ଚେରିତାଳ ଥିଲା ଉଲ୍ଲେଖଯୋଗ୍ୟ ବୌଦ୍ଧ ପୀଠ। ଉତ୍ତରଦେଶ ହର୍ଷବର୍ଦ୍ଧନଙ୍କ ସାମ୍ରାଜ୍ୟଭୁକ୍ତ ହୋଇଥିଲା। ଆଧୁନିକ ଯାଜପୁର ଜିଲ୍ଲା ତଥା ଅବିଭକ୍ତ କଟକ ଜିଲ୍ଲାର ଆସିଆ ପାହାଡ଼, ଉଦୟଗିରି, ଲଳିତଗିରି ଓ ରତ୍ନଗିରିକୁ ନେଇ ଗଠିତ। ଦେଖିଦେବେ ଆଉ ଟିକେ ଭଲ କି। ଓଡ଼ିଶାର ବ୍ରଜଯାନୀ ପୀଠ ମଧ୍ୟରେ ପୁରୀ, ଯାଜପୁର, ସଲଣପୁର, ରତ୍ନଗିରି, ଉଦୟଗିରି, ଲଳିତଗିରି, ଅଯୋଧ୍ୟା, ଖିଚିଂ, ଚୌଦ୍ୱାର, ବିଡ଼ାନାସୀ, ପ୍ରାଚୀ ନଦୀର ଅବବାହିକା ଅଞ୍ଚଳ ନାମ ଉଲ୍ଲେଖଯୋଗ୍ୟ। ଓଡ଼ିଶାରେ ପୂଜିତ ବୌଦ୍ଧ ଦେବାଦେବୀଙ୍କ ମଧ୍ୟରେ ବଜ୍ରଦତ୍ତ, ପ୍ରଜ୍ଞାପାରମିତା, ପଦ୍ମପାଣି, ବଜ୍ରପାଣି, ଅମୋଘସିଦ୍ଧି, ମଞ୍ଜୁଶ୍ରୀ, ମୈତ୍ରେୟ, ତାରା, ମାରିଚି, ଜମ୍ବଳ, ହେରୁକ, ବଜ୍ରବାରାହୀ ଓ କୁରୁକୁଲ୍ଲା ଆଦିଙ୍କ ବିଗ୍ରହ ବହୁ ସଂଖ୍ୟାରେ ଦେଖାଯାଏ। ବୌଦ୍ଧ ଶାସ୍ତ୍ର 3 ଭାଗରେ ବିଭକ୍ତ। ଏହି ଭାଗକୁ ପିଟକ କହନ୍ତି, ତେଣୁ ଏହାର ନାମ ତ୍ରିପିଟିକା। ଦେଖିଦେବେ ଆଉ ଟିକେ ଭଲ କି। ଓଡ଼ିଶାରେ ମହାଯାନ ଦର୍ଶନର ବିକାଶ, ବଜ୍ରଯାନ ଓ ସହଜଯାନ। ବଜ୍ରଯାନର ପୂଜା ପଦ୍ଧତି ଓ ଦେବଦେବୀଙ୍କ ସଂଖ୍ୟା ଅନେକ। ଆଚାର୍ଯ୍ୟ ଇନ୍ଦ୍ରବତୀ ଜ୍ଞାନସିଦ୍ଧି ଏହାର ପ୍ରଧାନ ଗ୍ରନ୍ଥ। ବୌଦ୍ଧ ପାଲି ସାହିତ୍ୟ। ତ ଇଏ ଥିଲା ଆମର ବୌଦ୍ଧ ସାହିତ୍ୟ। ଇଏ ଥିଲା ଆମର ବୌଦ୍ଧ ସଂସ୍କୃତି।